ଏବେ କଣ ଚାଲିଛି? ପିଠା ପିଠା ଚକୁଳି ପିଠା ତ ବଢିଆ କରି ଆସୁଛି ଆଉ ସୁନ୍ଦର ଦିଶୁଛି। ଏଥିରେ ଆଣ ଅଛି ଏତେ ଯାକ କରିବୁ ନା କଣ? ଏତେ ଯାକ କରିଦେବୁ ଏବେ? ଆଉ ଖାଲି ମୋ ପାଇଁ ହଉଛି? ମା ଖାଇବ ଆଉ ଲିକି? ଶୁକ୍ରବାର କଣ ଓଷା କରିଛି? ଓହୋ ହେଇଗଲା ସାଙ୍ଗେ ସାଙ୍ଗେ ହେଇଗଲା ଏତେ ଜଲ୍ଦି? ତୁ କରୁଛୁ ଆଉ ଜଲ୍ଦି ତ ହବ ଆଉ ନାଇଁ? ମତେ ଟିକେ ଶିଖେଇ ଦଉନୁ? ତମେ କର ତ ମୁଁ ଖାଆନ୍ତି ମୁଁ କରିବି ତମେ ଖାଇବ। ଏ ତଳେ ପକେଇଦେଲୁ? ମତେ ବି ଆସୁନି। ହଉ ହଉ ଜଲ୍ଦି ଜଲ୍ଦି ଟ୍ରେରେ ସେ ପ୍ଲେଟ୍ରେ କାଟିଦେ ମୁଁ ଖାଇ ପକାଏ। ଖାଲି ଚକୁଳି ଖାଇବି? ହାଁ ଆଉ ତରକାରୀ କି ଭଜା କରିଥାନ୍ତ ନା ଆଉ। ଟିକେ କମ୍ କମ୍ ତେଲ ପକା। ତାକୁ ଡଙ୍କିରେ ଏମିତି ବୁଲେଇ ବୁଲେଇ ତାୱାରେ ପକେଇ ଦଉଛୁ? ଓହୋ ବଢ଼ିଆ କରୁଛୁ ଆଉ। ଏଇଟା ଗୋଲ ହେଲାନି ବା? ଏଥର ହେଇଛି ଆଉ। ମୁଁ ଦିଟା ଖାଇବି? ହଉ ହଉ ଯାଉଛି ଟିକେ ବ୍ରସ୍ କରିଦିଏ ପଳେଇ ଆସେ ଖାଇଦେବା ଆଉ। ନାଇଁ ଆସୁଛି ହେଲା କଥା ଗୋଟେ ଗୋଟେ ଚକୁଳି କଥା ମୁଁ ଗୋଟେ ଗୋଟେ ଖାଉଥିବି ଆଉ। ହଉ।